ଜଣେ ଲୋକ ମାନସିକ ରୋଗରେ ପୀଡ଼ିତ ହୋଇ ଡକ୍ଟରଙ୍କ ପାଖକୁ ଆସିଲେ। ସେ ଡକ୍ଟରକୁ କହିଲେ ଯେ, ଡକ୍ଟର, ମୁଁ ଡିପ୍ରେସନ ଏବଂ ଓଭର ଥିଙ୍କରେ ପୀଡ଼ିତ। ମୋତେ ସମାଜରେ ବହୁତ ଏକା ଏକା ଲାଗୁଛି। ଏହା ଶୁଣି ଡକ୍ଟର କହିଲେ ଯେ, ଦେଖ, ମାନସିକ ରୋଗ ପାଇଁ କୌଣସି ତ ଔଷଧ ନାହିଁ, କିନ୍ତୁ ପାଖ ଗାଁରେ ଗୋଟେ ସର୍କସ ଗ୍ରୁପ ଅଛି, ଯୋଉଠାରେ ଗୋଟେ ଜୋକର ଅଛି, ଯାହା ନାଁ କାଶିଆ ଗୌଡ଼। ସେ ଜୋକରଟି ବହୁତ ଭଲ ଲୋକମାନଙ୍କୁ ହସାଏ ଆଉ ଲୋକମାନେ ତାର ବହୁତ ପ୍ରଶଂସା କରନ୍ତି। ଆଖପାଖ ଗାଁରେ କାଶିଆ ଗୌଡ଼କୁ ସମସ୍ତେ ଜାଣନ୍ତି। ଏବଂ ଶେଷରେ ଡକ୍ଟର ସେ ପେସେଣ୍ଟକୁ କହିଲେ ଯେ, ଯଦି କୌଣସି ପ୍ରକାରରେ ସେ ସେଇ ଜୋକରର ଶୋକୁ ଯାଇ ବସିଥାନ୍ତେ ଏବଂ ଉପଭୋଗ କରିପାରନ୍ତେ, ତାହେଲେ ଖୁବ ସୁଫଳ ମିଳନ୍ତା। ସେ ଖୁବ ହସନ୍ତେ ଏବଂ ମନ ଟିକେ ହାଲକା ହେଇଯାଇଥାନ୍ତା। ଏହା ଶୁଣି ସେ ମାନସିକ ରୋଗୀ ଜଣକ ଆହୁରି ଦୁଃଖରେ ଭାଙ୍ଗି ପଡ଼ିଲା। ସେ ଠିଆ ହୋଇ କହିଲା ଯେ, ଡକ୍ଟର, ମୁଁ ହଉଛି ସେଇ ଜୋକର। ମୋ ନାଁ କାଶିଆ ଗୌଡ଼। ହଁ ଆଜ୍ଞା, ମୁଁ ଏଇ କାହାଣୀ ଶୁଣିବାର ତାତ୍ପର୍ଯ୍ୟ ହେଉଛି, ଆମ ସମାଜରେ ବହୁତ ଲୋକ ଅଛନ୍ତି, ଯୋଉମାନଙ୍କର ବ୍ୟକ୍ତିଗତ ଜୀବନ ଏବଂ ସାମାଜିକ ଜୀବନ ସମ୍ପୂର୍ଣ୍ଣ ରୂପେ ଅଲଗା। ସମାଜରେ ତ ସେମାନେ ବହୁତ ଖୁସି ଦେଖାଯାଆନ୍ତି, ଲୋକମାନେ ତାଙ୍କ ଭଳି ଖୁସି ହେବା ପାଇଁ ତରସି ଯାଆନ୍ତି, କିନ୍ତୁ ବ୍ୟକ୍ତିଗତ ଜୀବନରେ ସେମାନେ ବହୁତ ମାନସିକ ଚାପରେ ରହିଥାନ୍ତି। ଏହା ଆମ ସାମାଜିକ ଦାୟିତ୍ୱ ଯେ ସେମାନଙ୍କୁ ସେମାନଙ୍କ ମାନସିକ ଚାପରୁ ବାହାରକୁ ଆଣିବା ଏବଂ ଏହା ହିଁ ଭାରତରେ ଆତ୍ମହତ୍ୟା ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ହୋଇପାରେ। ଆଶା କରୁଛି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଥିବ। ମୁଁ ଏହିପରି କାହାଣୀ ଗୁଡ଼ିକ ଆପଣଙ୍କ ପାଖକୁ ନେଇ ଆସେ। ଯଦି ଆପଣଙ୍କୁ ଏସବୁ କାହାଣୀ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।